ନମସ୍କାର। ଆଜି ଆମେ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ମହାତ୍ମା ବୁଦ୍ଧଙ୍କ ଜୀବନର କିଛି ଜରୁରୀ ଘଟଣା ବିଷୟରେ ଜାଣିବା। ତେବେ ଚାଲନ୍ତୁ, ଏହି ଯାତ୍ରା ଆରମ୍ଭ କରିବା। କେମିତି ହୁଅନ୍ତା ଯଦି ବୌଦ୍ଧ ଧର୍ମ ବିଷୟରେ ସବୁ ମୁଖ୍ୟ ତଥ୍ୟ ଗୋଟିଏ ଜାଗାରେ ମିଳିଯାଆନ୍ତା? ହଁ, ଆଜି ଆମେ ସେଇଆ ହିଁ କରିବାକୁ ଯାଉଛେ। ତାଙ୍କ ଜୀବନର ସବୁ ଗୁରୁତ୍ୱପୂର୍ଣ୍ଣ ଘଟଣାକୁ ଯୋଡ଼ି ଏକ ସ୍ପଷ୍ଟ କାହାଣୀ ତିଆରି କରିବା। ତେବେ ଆସନ୍ତୁ, ପ୍ରଥମେ ତାଙ୍କ ପରିଚୟରୁ ଆରମ୍ଭ କରିବା, ମାନେ ସିଦ୍ଧାର୍ଥଙ୍କ ଜନ୍ମରୁ। ତାଙ୍କ କାହାଣୀର ଆରମ୍ଭ ତ ସେଇଠୁ ହିଁ ହୁଏ, ଯେତେବେଳେ ସେ ବୁଦ୍ଧ ନଥିଲେ, ବରଂ ଜଣେ ରାଜକୁମାର ଥିଲେ। ଆମେ ସମସ୍ତେ ତାଙ୍କୁ ମହାତ୍ମା ବୁଦ୍ଧ ବୋଲି ଜାଣନ୍ତି, ଯିଏ ବୌଦ୍ଧ ଧର୍ମର ପ୍ରତିଷ୍ଠାତା। କିନ୍ତୁ ତାଙ୍କ ପିଲାଦିନର ନାଁ ଥିଲା ସିଦ୍ଧାର୍ଥ। ଆଉ ଏହି ଦୁଇଟି ନାଁ ଭିତରେ ଲୁଚି ରହିଛି ତାଙ୍କ ଜୀବନର ପୁରା କାହାଣୀ, ଜଣେ ରାଜକୁମାରରୁ ଜଣେ ଜ୍ଞାନୀ ହେବାର ଏକ ଅବିଶ୍ୱସନୀୟ ଯାତ୍ରା। ତେବେ ତାଙ୍କ ଜନ୍ମ ହୋଇଥିଲା ଖ୍ରୀଷ୍ଟପୂର୍ବ 1573ରେ ଲୁମ୍ବିନୀଠାରେ। ଆଉ ଗୋଟେ ମଜାଦାର କଥା ହେଉଛି, ତାଙ୍କ ଜନ୍ମ ସହ ଦୁଇଟି ପ୍ରତୀକ ଯୋଡ଼ି ହୋଇ ରହିଛି। ଗୋଟିଏ ହେଉଛି ପଦ୍ମ, ଆଉ ଅନ୍ୟଟି ଷଣ୍ଢ। ପଦ୍ମ ଶୁଦ୍ଧତାର ପ୍ରତୀକ, ଆଉ ଷଣ୍ଢ ହେଉଛି ଶକ୍ତିର ପ୍ରତୀକ। ଆସନ୍ତୁ, ତାଙ୍କ ପରିବାର ବିଷୟରେ ଟିକେ ଜାଣିବା। ତାଙ୍କ ବାପା ଥିଲେ ରାଜା ଶୁଦ୍ଧୋଦନ, ଆଉ ମା ଥିଲେ ମହାରାଣୀ ମହାମାୟା ଦେବୀ। କିନ୍ତୁ ଦୁଃଖର କଥା, ତାଙ୍କ ଜନ୍ମର କିଛିଦିନ ପରେ ହିଁ ତାଙ୍କ ମାଙ୍କର ଦେହାନ୍ତ ହୋଇଗଲା। ତେଣୁ ତାଙ୍କର ଲାଳନ ପାଳନ ତାଙ୍କ ମାଉସୀ ଗୌତମୀ ପ୍ରଜାପତି କରିଥିଲେ। ପରେ ତାଙ୍କ ବିବାହ ଯଶୋଧରାଙ୍କ ସହ ହେଲା ଏବଂ ତାଙ୍କର ଗୋଟିଏ ପୁଅ ବି ଥିଲା, ଯାହାର ନାଁ ଥିଲା ରାହୁଲ। ଏବେ ଆସୁଛି କାହାଣୀର ସବୁଠୁ ବଡ଼ ମୋଡ଼, ମହାଭିନିଷ୍କ୍ରମଣ, ଅର୍ଥାତ୍ ରାଜମହଲର ତ୍ୟାଗ। ଏଇଠୁ ହିଁ ସିଦ୍ଧାର୍ଥଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳିବାକୁ ଯାଉଥିଲା। ତେବେ ଏହି ଯେଉଁ ଘଟଣା, ଯେଉଁଥିରେ ସେ ଘରଦ୍ୱାର, ରାଜପାଟ ସବୁ ଛାଡ଼ି ସତ୍ୟର ସନ୍ଧାନରେ ବାହାରି ପଡ଼ିଲେ, ତାକୁ ହିଁ କୁହାଯାଏ ମହାଭିନିଷ୍କ୍ରମଣ। ଏହାର ଅର୍ଥ ହେଉଛି ମହାନ ପ୍ରସ୍ଥାନ। ସତରେ ଏହା ଏକ ମହାନ ପ୍ରସ୍ଥାନ ହିଁ ଥିଲା। ଆଉ ଜାଣିଛନ୍ତି, ସେତେବେଳେ ତାଙ୍କ ବୟସ କେତେ ଥିଲା? ମାତ୍ର 29 ବର୍ଷ। ଟିକେ ଭାବନ୍ତୁ ତ, ଜଣେ ରାଜକୁମାର, ଯାହା ପାଖରେ ସବୁ ସୁଖ ସୁବିଧା ଥିଲା, ସେ ସବୁ କିଛି ଛାଡ଼ି ଏକ କଷ୍ଟକର ରାସ୍ତା ବାଛିନେଲେ। ଆଉ ତାଙ୍କର ଏହି ଗୃହତ୍ୟାଗର ପ୍ରତୀକ କ'ଣ? ଏକ ଘୋଡ଼ା। କାହିଁକି ନା ଘୋଡ଼ା ହେଉଛି ଶକ୍ତି ଆଉ ଗତିର ପ୍ରତୀକ, ଯାହା ଦର୍ଶାଏ କି ସେ କେତେ ଦୃଢ଼ ସଂକଳ୍ପ ନେଇ ରାଜମହଲର ସବୁ ବନ୍ଧନ ଛିନ୍ନ କରି ଆଗକୁ ବଢ଼ିଯାଇଥିଲେ। ଠିକ୍ ଅଛି, ଘର ତ ଛାଡ଼ିଲେ, ତାପରେ କ'ଣ ହେଲା? ଏବେ ଆସିବା ତାଙ୍କ ଜୀବନର ସେହି ପର୍ଯ୍ୟାୟକୁ, ଯାହାକୁ କୁହାଯାଏ ଜ୍ଞାନୋଦୟ, ଅର୍ଥାତ୍ ସିଦ୍ଧାର୍ଥରୁ ବୁଦ୍ଧ ହେବାର କାହାଣୀ। ବର୍ଷ ବର୍ଷର କଠୋର ସାଧନା ପରେ ଯେଉଁ ମୁହୂର୍ତ୍ତରେ ତାଙ୍କୁ ପରମ ଜ୍ଞାନ ପ୍ରାପ୍ତ ହେଲା, ସେହି ଘଟଣାକୁ ହିଁ ସମ୍ବୋଧି କୁହାଯାଏ। ଆଉ ଏହି ମୁହୂର୍ତ୍ତରେ ହିଁ ରାଜକୁମାର ସିଦ୍ଧାର୍ଥ ବୁଦ୍ଧ ବା ଜ୍ଞାନୀରେ ପରିଣତ ହେଲେ। ଏହି ଜ୍ଞାନ ପ୍ରାପ୍ତି ବେଳକୁ ତାଙ୍କୁ 35 ବର୍ଷ ହୋଇଥିଲା। ଏହାର ମାନେ ପାଖାପାଖି 6 ବର୍ଷ। 6 ବର୍ଷର କଠିନ ତପସ୍ୟା ଆଉ ଅନୁସନ୍ଧାନ ପରେ ଯାଇ ତାଙ୍କୁ ସଫଳତା ମିଳିଥିଲା। ଆଉ ଏହି ମହାନ ଘଟଣାର ପ୍ରତୀକ ହେଉଛି ସେହି ପିପ୍ପଳ ବୃକ୍ଷ, ଯାହା ତଳେ ବସି ସେ ଧ୍ୟାନ କରୁଥିଲେ। ସେଥିପାଇଁ ତ ଆଜି ବି ଆମେ ସେହି ଗଛକୁ ବୋଧି ବୃକ୍ଷ ବୋଲି କହୁ। ଜ୍ଞାନ ମିଳିବା ପରେ ସେ ଚୁପ୍ ବସିଲେନି। ସେ ନିଜ ଜ୍ଞାନକୁ ବାଣ୍ଟିବା ପାଇଁ ସାରନାଥରେ ପ୍ରଥମ ଉପଦେଶ ଦେଲେ। ଇତିହାସରେ ଏହି ଘଟଣାକୁ ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ, ମାନେ ସେ ଧର୍ମର ଚକକୁ ପୁଣିଥରେ ଗତିଶୀଳ କଲେ। ତେବେ ଏ ପର୍ଯ୍ୟନ୍ତ ଆମେ ଯାହା ଦେଖିଲେ, ତାକୁ ଟିକେ ସଂକ୍ଷେପରେ ମନେ ପକେଇବା। ଖ୍ରୀଷ୍ଟପୂର୍ବ 1563ରେ ଲୁମ୍ବିନୀରେ ଜନ୍ମ, ଠିକ୍ 29 ବର୍ଷ ବୟସରେ ଗୃହତ୍ୟାଗ, ଆଉ ଶେଷରେ 35 ବର୍ଷ ବୟସରେ ଜ୍ଞାନପ୍ରାପ୍ତି। କେତେ ବଡ଼ ଯାତ୍ରା! ଜୀବନର ଆରମ୍ଭ ଓ ଜ୍ଞାନପ୍ରାପ୍ତି ବିଷୟରେ ତ ଜାଣିଲେ, ଏବେ ଆସନ୍ତୁ ତାଙ୍କର ଅନ୍ତିମ ଯାତ୍ରା, ଅର୍ଥାତ୍ ମହାପରିନିର୍ବାଣ ବିଷୟରେ ଜାଣିବା। ଏଇଠି ତାଙ୍କ ଶରୀରରେ ଯାତ୍ରା ଶେଷ ହେଲା, କିନ୍ତୁ ତାଙ୍କ ବିଚାରର ଯାତ୍ରା ଆରମ୍ଭ ହେଲା। ତାଙ୍କର ଦେହତ୍ୟାଗର ଘଟଣାକୁ କୁହାଯାଏ ମହାପରିନିର୍ବାଣ। ଦେଖନ୍ତୁ, ବୌଦ୍ଧ ଧର୍ମ ଅନୁସାରେ ଏହା କେବଳ ମୃତ୍ୟୁ ନୁହେଁ, ଏହା ହେଉଛି ଜନ୍ମ ମୃତ୍ୟୁର ଚକ୍ରରୁ ସମ୍ପୂର୍ଣ୍ଣ ମୁକ୍ତି। ଏହି ଘଟଣା ଘଟିଥିଲା ଖ୍ରୀଷ୍ଟପୂର୍ବ 483ରେ କୁଶୀନଗର ସହରରେ। ସେତେବେଳକୁ ତାଙ୍କ ବୟସ ଥିଲା 80 ବର୍ଷ। ଆଉ ତାଙ୍କର ଏହି ମହାପରିନିର୍ବାଣର ପ୍ରତୀକ ହେଉଛି ସ୍ତୂପ। ସ୍ତୂପଗୁଡ଼ିକ ଏକ ପ୍ରକାର ଗମ୍ବୁଜ ପରି, ଯାହା ଭିତରେ ବୁଦ୍ଧଙ୍କର ଅବଶେଷ ରଖାଯାଇଛି ଏବଂ ଏହା ତାଙ୍କର ଅନ୍ତିମ ଶାନ୍ତିକୁ ଦର୍ଶାଏ। ଆସନ୍ତୁ ଏବେ ଶେଷରେ ତାଙ୍କ ଜୀବନର ଏହିସବୁ ମୁଖ୍ୟ ଘଟଣା ସହ ଜଡ଼ିତ ପ୍ରତୀକଗୁଡ଼ିକୁ ଆଉଥରେ ଦେଖିନେବା, ଯାହା ତାଙ୍କର ସମ୍ପୂର୍ଣ୍ଣ ଉତ୍ତରାଧିକାରକୁ ବୁଝାଇଦେ। ଦେଖନ୍ତୁ, ଜନ୍ମ ପାଇଁ ପଦ୍ମ ଓ ଷଣ୍ଢ, ଗୃହତ୍ୟାଗ ପାଇଁ ଘୋଡ଼ା, ଜ୍ଞାନ ପ୍ରାପ୍ତି ପାଇଁ ପିପଳ ବୃକ୍ଷ ଆଉ ଶେଷରେ ମୃତ୍ୟୁ ବା ମହାପରିନିର୍ବାଣ ପାଇଁ ସ୍ତୂପ। ଏଇ ଚାରୋଟି ପ୍ରତୀକ ଭିତରେ ହିଁ ତାଙ୍କର ପୂରା ଜୀବନ କାହାଣୀ ଲୁଚି ରହିଛି। ଏସବୁ ଜାଣିବା ପରେ ଗୋଟିଏ ପ୍ରଶ୍ନ ପୁଣି ଥରେ ମନକୁ ଆସୁଛି, ମହାତ୍ମା ବୁଦ୍ଧଙ୍କୁ ଜ୍ଞାନପ୍ରାପ୍ତି ପ୍ରକୃତରେ କେଉଁ ସ୍ଥାନରେ ହୋଇଥିଲା? ଆଶା କରୁଛି ଏହି ଆଲୋଚନା ପରେ ଏହାର ଉତ୍ତର ସ୍ପଷ୍ଟ ହୋଇଯାଇଥିବ। ଆମ ସହିତ ଏହି ଯାତ୍ରାରେ ସାମିଲ ହୋଇଥିବାରୁ ବହୁତ ବହୁତ ଧନ୍ୟବାଦ।